ବ୍ରାହ୍ମୀରେ ରହିଛି ଅନେକ ଔଷଧୀୟ ଗୁଣ। ତେବେ ଆସନ୍ତୁ ଜାଣିବା ବ୍ରାହ୍ମୀ ସେବନ ଦ୍ୱାରା କ'ଣ ରହିଛି ଫାଇଦା। ବ୍ରାହ୍ମୀ ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପର ଆଶଙ୍କା କମିଯାଏ। ବ୍ରାହ୍ମୀ ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ। ବ୍ରାହ୍ମୀ ଜଡ଼ିବୁଟି କ୍ୟାନ୍ସରକୁ ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା କ୍ୟାନ୍ସର ପ୍ରତିରୋଧୀ ଗୁଣ ଥିବା କାରଣରୁ ଏହା ମସ୍ତିଷ୍କର ଟ୍ୟୁମର କୋଶିକା ବିକାଶକୁ ରୋକିବାରେ ସାହାଯ୍ୟ କରେ। ଯଦି କ୍ୟାନ୍ସର ପ୍ରଥମ ଷ୍ଟେଜରେ ରହିଥାଏ ତେବେ ନିୟମିତ ବ୍ରାହ୍ମୀ ସେବନ କରନ୍ତୁ, ଏହା ଆପଣଙ୍କୁ ସହାୟକ ହେବ। ସେହିପରି ବ୍ରାହ୍ମୀରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଡାଇବେଟିକ୍ ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ବ୍ରାହ୍ମୀରେ ଆଣ୍ଟି ହାଇପର ଗ୍ଲାଇସେମିକ୍ ଗୁଣ ମଧ୍ୟ ରହିଥାଏ, ଯାହାଦ୍ୱାରା ଟାଇପ୍ 2 ଡାଇବେଟିକ୍ରେ ବ୍ରାହ୍ମୀର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳେ। ଶରୀରରେ ଆଣ୍ଠୁ, ଗଣ୍ଠି ଏବଂ ମାଂସପେଶୀ ସମ୍ବନ୍ଧିତ ସମସ୍ତ ପ୍ରକାର ଯନ୍ତ୍ରଣା ଦୂର କରିବାରେ ଏହା ବେଶ୍ ଲାଭକାରୀ ହୋଇଥାଏ। ସେହିଭଳି ଯେଉଁ ବ୍ୟକ୍ତିମାନଙ୍କର ଆଜ୍ମା ଭଳି ଶ୍ୱାସ ସମ୍ବନ୍ଧିତ ସମସ୍ୟା ରହିଥାଏ ସେହି ବ୍ୟକ୍ତିମାନଙ୍କ ପାଇଁ ବ୍ରାହ୍ମୀ ଅର୍କ ଜୁସ୍ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହାଦ୍ୱାରା ଶ୍ୱାସନଳୀ ଦେଖାଉଥିବା ଜ୍ୱଳନ ଏବଂ ଫୁଲାପଣ ସମସ୍ୟା ଦୂର ହୋଇଥାଏ। ବ୍ରାହ୍ମୀ ସେବନ କରିବା ପୂର୍ବରୁ ଡାକ୍ତର ତଥା ବୈଦ୍ୟଙ୍କ ପରାମର୍ଶ ନେବା ଉଚିତ, କାରଣ ଏହା ଏକ ଔଷଧୀୟ ଗଛ। ପରାମର୍ଶ ନେଇ ସେବନ କଲେ ଏହା ଆପଣଙ୍କୁ ଆହୁରି ଲାଭଦାୟକ ହେବ।